ଅକ୍ଳାନ୍ତ ପରିଶ୍ରମ ପରେ ନାଳରୁ ଧରା ହେଲା ନରହନ୍ତା କୁମ୍ଭୀର। ଦୀର୍ଘ 28 ଦିନ ପରେ ବନ ବିଭାଗ ହାତରେ ଧରା ପଡ଼ିଛି ମଣିଷଖିଆ କୁମ୍ଭୀର। ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ଗତ 21 ତାରିଖ ଠାରୁ କସରତ କରୁଥିଲେ ମଧ୍ୟ କୁମ୍ଭୀର ଧରିବାରେ ସକ୍ଷମ ହୋଇପାରୁନଥିଲେ। ଦଳଭର୍ତ୍ତି ନାଳ ମଧ୍ୟରୁ କୁମ୍ଭୀର ଧରିବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ପାଲଟିଥିବା ବେଳେ 8 ଦିନ ହେଲା ଦୁଇଟି ରେଞ୍ଜର 45 ଜଣିଆ ଟିମ୍ କୁମ୍ଭୀର ଧରା ଅଭିଯାନରେ ସାମିଲ ଥିଲେ। ଆଉ 7 ଘଣ୍ଟା ପରିଶ୍ରମ କରିବା ପରେ କୁମ୍ଭୀରକୁ କାବୁ କରି ଭିତରକନିକାରେ ଥିବା ବାଉଁଶଗଡ଼ ନଦୀରେ ଛାଡ଼ିଛି ବନ ବିଭାଗ। ଶେଷରେ କାବୁ ହେଲା ମଣିଷଖିଆ କୁମ୍ଭୀର। ପ୍ରାୟ ମାସକ ପରେ ବନ ବିଭାଗ ହାତରେ ଧରା ପଡ଼ିଲା ଆତଙ୍କ ଖେଳାଇଥିବା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଉଁଶମୂଳ ପଞ୍ଚାୟତ ମହୁଲିଆ ନିକଟରୁ କୁମ୍ଭୀରକୁ ଧରାଯାଇଛି। ଜୁଲାଇ 21 ତାରିଖରୁ କୁମ୍ଭୀରକୁ ଧରିବା ପାଇଁ ଯୋଜନା କରିଥିଲା ବନ ବିଭାଗ। ସ୍ଥାନୀୟ ଲୋକେ କୁମ୍ଭୀରର ଗତିବିଧି ଉପରେ ନଜର ରଖିଥିଲେ। କେବେଠାରୁ ହାତିଆଗଡ଼ି କୁମ୍ଭୀର ଖାଇଲାଣି ସେ ସ୍ତ୍ରୀ ଲୋକଟାକୁ ପଦକ୍ଷେପ କିଛି ନାହିଁ। କୁମ୍ଭୀର ଗୁଡ଼ାକ ମାଳମାଳ ଜରିମୂଳ ଠାରୁ ରାଜନଗର ଏ ଭିତରେ ସବୁ କୁମ୍ଭୀର, ଯେଉଁଥିରେ ଆମେ କୁମ୍ଭୀର ଦେଖୁନଥିଲୁ ସେଠାରେ ବି କୁମ୍ଭୀର ଆସିବାସ କଲାଣି। ମହୁଲିଆ ଲକ୍ ବା ନାଳ ସଂଯୋଗ କରିଛି ହାତିଆଗଡ଼ି ଗାଁର ଏକ ପୋଖରୀ। ଯେଉଁ ପୋଖରୀ କୂଳରେ ବାସନ ମାଜୁଥିବା ବେଳେ ଗାଁର ସୀତାରାଣୀ ଦାସକୁ ଟାଣି ନେଇଥିଲା କୁମ୍ଭୀର। 8 ଦିନ ନାଳରେ କୁମ୍ଭୀର ଭାସୁଥିବା ଖବର ପାଇବା ପରେ ବନ କର୍ମଚାରୀମାନେ ଜାଲ ବସାଇଥିଲେ, କିନ୍ତୁ କୁମ୍ଭୀର ସେ ଜାଲ ଭିତରେ ପଶିନଥିଲା। ବୁଧବାର ସକାଳ ପ୍ରାୟ 10ଟା ବେଳେ କୁମ୍ଭୀରଟି ପୁଣି ନାଳରେ ଭାସୁଥିବା ବେଳେ ବନ ବିଭାଗର 45 ଜଣିଆ ଟିମ୍ ଏବଂ ସ୍ଥାନୀୟ ଲୋକେ 3ଟି ଜାଲ ବସାଇଥିଲେ। ଆଉ ଏପଟେ ନାଳରେ ଭର୍ତ୍ତି ହୋଇଥିବା ଦଳ ସବୁ ସଫା କରିଦେଇଥିଲେ, ତାପରେ ଜାଲକୁ ଟାଣିଥିଲେ। ଦୀର୍ଘ 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଜାଲ ଭିତରେ ପଡ଼ିଥିଲା କୁମ୍ଭୀର। କୁମ୍ଭୀରକୁ ଶୁଖିଲାକୁ ଆଣିବା ପରେ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ନେଇ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ବାଉଁଶଗଡ଼ ନଦୀରେ ଛଡ଼ାଯାଇଥିଲା। 13 ଫୁଟ 4 ଇଞ୍ଚ ଲମ୍ବର ଏହି ବଡ଼ ବଉଳା କୁମ୍ଭୀରକୁ ଦେଖି ଲୋକ ହୋଇଥିଲେ। ପ୍ରାୟ 14 ଫୁଟର ସେ କୁମ୍ଭୀର କାଲି 3ଟି ଜାଲରୁ ଗୋଟେ ଜାଲ ଥରେ ପଡ଼ିଥିଲା, ତାକୁ ଫାଡ଼ିକି ପୁଣି ଥରେ ତା ଭିତରେ ରହିଗଲା ଜାଲଟିକୁ। ପ୍ରାୟ 3 ଘଣ୍ଟା ଖାଲି JCB ଦଳ ଉଠେଇଛି, ବନ କର୍ମଚାରୀମାନେ ବି ଦଳ ଉଠେଇବାରେ ବହୁତ ସାହାଯ୍ୟ ହୋଇ କରିଛନ୍ତି। ଶେଷରେ ସେ କୁମ୍ଭୀରଟି ଧରା ପଡ଼ିଲା। ବର୍ତ୍ତମାନ ସେ ଯେଉଁ ନାଳିର ଯେଉଁ ଅବସ୍ଥା, କିନ୍ତୁ ଆମେ ସେ ନାଳ ପାଖରେ ଯେଉଁ ରୋଡ଼ ଯାଇଛି ଆଉ ଘର ଅଛି, ସେ ଜାଗାରେ ମଣିଷ ରହିବା ପାଇଁ ବହୁତ ଭୟଭୀତ ହେଉଛି। ସେ ନାଳଟି ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ମୁଁ ବହୁତ ଅନୁରୋଧ କରୁଛି, ସେ ନାଳ ଏବଂ ସେ ଯେଉଁ ଏରିଆକୁ ଟିକେ ଭଲ ଭାବରେ ପରିଷ୍କାର କରି ରଖିଲେ ଆମେମାନେ ଉପକୃତ ହେବୁ। ରାଜନଗରରେ ଥିବା ବିଭିନ୍ନ ନାଳ, ପୋଖରୀ ବ୍ରାହ୍ମଣୀ ନଦୀ ସହିତ ସଂଯୋଗ ହୋଇଛି, ତେଣୁ ନଦୀରେ ଥିବା କୁମ୍ଭୀର ଏହି ନାଳ ପୋଖରୀକୁ ଚାଲି ଆସି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ବାଉଁଶମୂଳ ଗାଁରେ ଥିବା ଏହି ଚଉଡ଼ିଆ ନାଳ ଦଳରେ ଭର୍ତ୍ତି ହୋଇ ରହିଥିବାରୁ ତା ଭିତରେ ଆହୁରି ଅନେକ କୁମ୍ଭୀର ଥିବା ଗ୍ରାମବାସୀ କହିଛନ୍ତି। ତେଣୁ ନାଳରୁ ଦଳ ସଫା କରିବା ସହିତ କୁମ୍ଭୀରଗୁଡ଼ିକୁ କାବୁ କରିବା ପାଇଁ ଲୋକେ ଦାବି କରିଛନ୍ତି। ଏହା ସହିତ ନଦୀକୁ ସଂଯୋଗ କରୁଥିବା ନାଳ ପାଖରେ ତାରବାଡ଼ ଦେବା ପାଇଁ ମଧ୍ୟ କହିଛନ୍ତି। ଗୋଟିଏ ଧରିଲେ ଶହ ଶହ କୁମ୍ଭୀର ଅଛନ୍ତି, ସରକାର ଆସି ଗୋଟିଏ ଧରିଲେ ଗଲେ ବନ ବିଭାଗ କର୍ମଚାରୀ 15 ଦିନ ତଳୁ ଗୋଟିଏ ଖାଇଛି ଗୋଟେ ଲୋକକୁ, ସେଠି ବି ଏପର୍ଯ୍ୟନ୍ତ କିଛି ତଦାରଖ ନାହିଁ। ଯେହେତୁ ସେ ମାନେ ଯେଉଁଠି ହେଉଛନ୍ତି, ଧରନ୍ତୁ କ୍ୟାନାଲ ହଉ, ସେ କ୍ୟାନାଲ ହଉ, ଗୋଟେ ନାଳ ପାଖରେ ବି ନାଳ ମଝିରେ ବି ସେ ପଶି ଯାଉଛନ୍ତି ବେଳେବେଳେ। ତ ଏମିତି ମାନେ ଲୋକମାନଙ୍କୁ ମ୍ୟାନ୍ ଆନିମଲ୍ କନ୍ଫ୍ଲିକ୍ଟ ହେବାର ସମ୍ଭାବନା ରହୁଛି, ତ ତାକୁ ନେଇକି ଆମେ ଲୋକମାନଙ୍କୁ ସଚେତନତା ବର୍ତ୍ତମାନ ବି କରୁଛୁ। ଗୋଟିଏ କୁମ୍ଭୀର ଜାଲରେ ପଡ଼ିଲା, କିନ୍ତୁ ଆହୁରି ଅନେକ କୁମ୍ଭୀର ବୁଲୁଛନ୍ତି, ଯାହାକୁ ନେଇ ଲୋକଙ୍କ ମନରୁ ଯାଉନି ଡର। ଦୀର୍ଘ ଦିନ ବ୍ୟବଧାନ ପରେ ନରହନ୍ତା କୁମ୍ଭୀରକୁ କାବୁ କଲା ବନ ବିଭାଗ। ଏହି କୁମ୍ଭୀରକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିଲେ। ଏବେ ଗ୍ରାମବାସୀ ଆଶ୍ୱସ୍ତି ଲାଭ କରିଛନ୍ତି ସତ, କିନ୍ତୁ ପରିବାରର ସଦସ୍ୟଙ୍କୁ ହରାଇବା ପରେ ଶୁଖିଥିବା କ୍ଷେତ ଏ ଯାଏଁ ଶୁଖି ନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, News18 ଓଡ଼ିଆ। ଜାତୀୟ ରାଜନୀତିର ପ୍ରଭାବ। 26 ରାଜନୈତିକ ଦଳକୁ ନେଇ ବିଜେପି ବିରୋଧୀ ମହାମେଣ୍ଟ ଇଣ୍ଡିଆ ଗଠନ ପରେ ଓଡ଼ିଶାରେ ଅଣ ବିଜେପି